ନମସ୍କାର। ଓଡ଼ିଆ ନବବର୍ଷ ପାଳନର ଗଣିତ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବର୍ଷର ଗଣନା ପାଇଁ ସୌରମାନ ଗଣନା ଏବଂ ଚାନ୍ଦ୍ରମାନ ଗଣନା ଏଭଳି ଦୁଇଟି ପଦ୍ଧତି ରହିଅଛି। ଚାନ୍ଦ୍ରମାନ ଗଣନା ହେଉଛି ଚନ୍ଦ୍ରର କ୍ଷୟ ଓ ବୃଦ୍ଧିକୁ ଲକ୍ଷ୍ୟ କରାଯାଇ ବର୍ଷ ଓ ମାସର ଗଣନା ହୁଏ। ଚାନ୍ଦ୍ରମାନ ପଦ୍ଧତିରେ ପୂର୍ଣ୍ଣିମା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ମାସ ଗଣନା ହୁଏ, କିନ୍ତୁ ସୌରମାନ ଗଣନା ଅନୁଯାୟୀ ସୂର୍ଯ୍ୟଙ୍କ ସଂକ୍ରମଣ ଗତିକୁ ଲକ୍ଷ୍ୟ କରାଯାଇ ବର୍ଷ ଏବଂ ମାସର ଗଣନା କରାଯାଇଥାଏ। ପୃଥିବୀରେ ଥିବା କ୍ରାନ୍ତିବୃତ୍ତକୁ 12 ଭାଗରେ ବିଭକ୍ତ କରାଯାଏ। ଏହି 12 ଭାଗକୁ ବର୍ଷର 12 ମାସ ହିସାବରେ ଗଣନା କରାଯାଇଥାଏ। ନିୟମ ଅନୁସାରେ ଆମର ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର ଏମିତି 12 ମାସକୁ ଜ୍ୟୋତିଷ ଶାସ୍ତ୍ରରେ କ୍ରମାନ୍ୱୟରେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ମକର, କୁମ୍ଭ ଓ ମୀନ ପ୍ରଭୃତି 12ଟି ରାଶିରେ ସୂଚିତ କରାଯାଇଥାଏ। ସୌରମାନ ଗଣନା ଅନୁସାରେ ସୂର୍ଯ୍ୟ ଗୋଟିଏ ରାଶିରେ ଗୋଟିଏ ମାସ ଅବସ୍ଥାନ କରି ଅନ୍ୟ ରାଶିକୁ ଗମନ କରିଥାନ୍ତି। ସେହି ଅନୁସାରେ ମେଷ ରାଶିରେ ସୂର୍ଯ୍ୟଙ୍କର ପ୍ରବେଶ ଏପ୍ରିଲ 14ରେ ଆରମ୍ଭ ହୋଇଥାଏ, ଯାହାକି ଜ୍ୟୋତିଷ ଶାସ୍ତ୍ରର ପ୍ରଥମ ରାଶି ଓ ପ୍ରଥମ ଦିନ। ତେଣୁ ମେଷ ସଂକ୍ରାନ୍ତିକୁ ଓଡ଼ିଆ ନବବର୍ଷ ହିସାବରେ ଗଣନା କରାଯାଇଥାଏ ଓ ମହାବିଷୁବ ସଂକ୍ରାନ୍ତି ଭାବରେ ପାଳନ କରାଯାଇଥାଏ। ଧନ୍ୟବାଦ। ଜୟ ଜଗନ୍ନାଥ।